ଅନେକ ସମୟ ଧରିକି ଅଞ୍ଚଳ ବୁଲି ସାରିଥିଲେ, ଅନେକ ପୁରୁଷ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଅଞ୍ଚଳରେ କେତେ ସୁବିଧା ଅଛି, କେତେ ଅସୁବିଧା ଅଛି। ମାଉସୀ, ଗାଁରେ ତମେ ରହିବାର କେତେ ବର୍ଷ ହେଇଗଲାଣି? ତମେ ତ ଏଇ ଅଞ୍ଚଳର ଝିଅ, ଏ ଅଞ୍ଚଳର ବୋହୂ, ଏବେ ଏ ଅଞ୍ଚଳର ଆଈ ହେଲ, ଜେଜେମା ହେଇଗଲ, ସବୁ ହେଇଗଲ ହେଲା। ମାନେ ବୟସ ଧୀରେ ଧୀରେ ଆମ ମାନଙ୍କ ମାନେ ଯଦି କହିବା ସରି ସରି ଆସୁଛି। କେତେ ଗାଁରେ ବିକାଶ ହେଇଛି, କେତେ ସୁବିଧା ଅଛି ଗାଁରେ? ସୁବିଧା ବୋଇଲେ କେନ୍ତା ସୁବିଧା? ସୁବିଧା ତ କେନ୍ସିକା ସୁବିଧା ନାହିଁ। ଘର ନାହିଁ କି ଦୁଆର ନାହିଁ କି ପାଣି ନାହିଁ, ସେଇ ନାଳ ଘାଟ ସୁବିଧା ନାହିଁ, କିଛି ନାହିଁ, ସବୁ ତ ଅସୁବିଧାର ରହିଛୁ। କେନ୍ତା ଅସୁବିଧା ଯେ ବତାମୁ? ନାଳ ଘାଟର କ'ଣ ଅସୁବିଧା ହେଇଛି? ସେଇ ମଇଳା ପାଣି, ସେଇ ମାଝି ଜାଗାରୁ ମଇଳା ପାଣି, ଆଉ ବଜାର ବାଟ ଯାଇ ହେବ ନାହିଁ ବର୍ଷା ସୁଦ୍ଧାରେ, ରାସ୍ତା ନାହିଁ, ଘାଟ ନାହିଁ। ମୁଁ ତ ଯେତେବେଳେ ଆସୁଥିଲି ତମ ଗାଁକୁ, ପାଞ୍ଚ ସାତଟା ନଦୀ ଦେଇ ମାନେ ତମ ଗାଁକୁ ଦୁଇଟା ରାସ୍ତା ଅଛି। ମୁଁ ଯୋଉ ବାଟରେ ଆସିଲି ସେଇ ବାଟରେ ବି ନାଳ, ଏ ବାଟରେ ଆସିଲେ ବି ନାଳ। ଆଉ ବର୍ଷା ମାସରେ କେମିତି କ'ଣ କରୁଛ? କେମିତି କରମୁ? ଏଠି ଗୋଟେ ରାସ୍ତା ଅଛି ବାହାରିଆ ରାସ୍ତା, ସେଇ ଦମାଡ଼କେ ବାହାରି କରି ପୁଲିଆରେ ପାରେ ହଁ। ସେପଟେ ପୁଲିଆ ଅଛି? ଆଚ୍ଛା, ମାନେ ସେପଟେ ପାଖ ନା ଏପଟଟା ପାଖ? ଧୁରିଆ, ସବୁଆଡ଼େ ଧୁରିଆ ଅଛି ଟିକେ, ଦୁଇ ରଙ୍ଗ। ଭୁତୁଡ଼ା ଆଡ଼େ ବି ଟିକେ ଧୁରିଆ ଅଛି, ବର୍ଷା ଆଡ଼େ ବି ଧୁରିଆ ଅଛି, କେନ୍ସି ଆଡ଼େ ପାଖ ନାହିଁ। ଯେନ୍ ଆଡ଼େ ଯିବ ନଦୀ ସାଙ୍ଗେ, ମାନେ ଯୋଉ ପଟେ ବି ଯିବ ନଦୀ ଦେଇକି ଯିବ, ସରକଣ୍ଡା ଗଲେ ବି, ଭୁତୁଡ଼ା ଗଲେ ବି, ବର୍ଷୁଆ ଗଲେ ବି, ଏ ଯୋଉ ରହିଛି ପାଣିର ଅସୁବିଧା ଯୋଉ କହୁଛନ୍ତି, ମାଇନ୍ସରେ ପାଣି ଆସୁଛି, ପିଇବା ପାଣି କେମିତି କ'ଣ କରୁଛ? ବାଲି ଚୁଆ ଖୋଳୁ, ବାଲି ଚୁଆ ଖୋଳୁ ଆଉ ପିଉ, ହେଇ ମଇଳା ମୋଡ଼ କରି ପାଣି, ସେ ପାଣି ପିଉଛ? ହଇ, କିଏ କର୍ମୁ ଆଉ, ହେଇ ପାଣି ନି ପିଉ। ଆଉ ହସ୍ପିଟାଲ ପତ୍ର ସୁବିଧା ଅଛି ଗାଁରେ? ନାଇଁ, ଏଠି ତ ହସ୍ପିଟାଲ ନାହିଁ, ଯିବ ଏଠି ଯେ ହାଟିଙ୍ଗରେ ଠିକଣା ନାହିଁ, ବର୍ଷୁ ଆଡ଼େ ଯାଉ, ଜୀବନ ଥିଲେ ତ ଯିବ, ନହେଲେ ତ ବେଶୀ ବେଶୀ ହେଲେ ତ ମରବ, ନିଜେ ନି ଗାଁରେ ମରବ ସିନା, ଅସୁବିଧା ସୁବିଧାରେ ନହେଲେ ଦୁଃଖ ହେଲେ ନହେଲେ ଏଠି ପହଞ୍ଚି ପାରବ କି? ମେଡ଼ିକାଲ ପାଖରେ ହେଲେ ସିନା ଦୂରମାର ଯାଇକରି ଟ୍ରିଟମେଣ୍ଟ ହେବ ଏଠି। ତମ ଗାଁରେ ସ୍କୁଲ ନାହିଁ କି? ଏଟା ଅଙ୍ଗନବାଡ଼ି ସ୍କୁଲ ଖାଲି ଦିଦି ଆଉ ରୋଜା ବସାରେ ଅଛି ଯେ କେତେଟା ମିଟି ଶୁଆ ଯାଉଛି, ମାଷ୍ଟର ଟିକଡ଼ା ହେଲେ ସେଟା ପଡ଼ିବ ନାହିଁ, ଶୁଣୁଥିଲେ ମହିଳାଙ୍କ କଥା। ଏଇ ଗାଁରେ ଏଇ ମହିଳା ମାନଙ୍କର ଦୁଇଟି ପ୍ରମୁଖ ସମସ୍ୟା ରହିଛି, ଗୋଟେ ହେଲା ପାନୀୟ ଜଳର ସମସ୍ୟା, ଏ ଯେଉଁ ନାଳର ପାଣି ପିଉଛନ୍ତି, ମାଇନ୍ସ ପଟୁ ମଇଳା ଆସୁଛି ବା ଖଣି ପଟୁ ଯେଉଁ ଅଳିଆ ଆବର୍ଜନା ଆସୁଛି ସିଧାସଳଖ ଭାବରେ ଏମାନଙ୍କର ପିଇବା ପାଣିରେ ମିଶୁଛି, ଆଉ ସେହି ପାଣିକୁ ଏମାନେ ବ୍ୟବହାର କରୁଛନ୍ତି। ପ୍ରଥମତଃ ଯଦି କହିବା ଆମେ ଏଇ ଝରଣା ପାଣି ବା ଏଇ ଯେଉଁ ନଦୀର ପାଣି ଏଇଟା ପିଇବା ଉପଯୋଗୀ ନୁହଁ, ତଥାପି ବି ଯେଉଁ ପିଇବା ପାଇଁ ପାଣି ଟିକାକ ଯେଉଁ ବୁନ୍ଦାକ ବି ଆସୁଛି ସେଇଥିରେ ବି ଯେଉଁଠି ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ଯେଉଁ ଖଣି ଗୁଡ଼ିକ ରହୁଛନ୍ତି, ସେମାନେ ସେଠି ନିଜର ଅଳିଆ ଆବର୍ଜନା ଯାହା ବି ଖଣିର ରହିଛି ତାହାକୁ ସିଧା ଜଳରେ ନିଷ୍କାସନ କରିଦେଉଛନ୍ତି। ଆଉ ଅନ୍ୟପଟେ ଯଦି କହିବା, ଆଉ ଗୋଟେ ସବୁଠୁ ବଡ଼ ପ୍ରମୁଖ ସମସ୍ୟା ହେଲା ଗାଁ ଭିତରେ ହସ୍ପିଟାଲ ନାହିଁ। ଏଇଠୁ ପାଖାପାଖି 15-20 କିଲୋମିଟର ଗଲେ ସେମାନେ ହସ୍ପିଟାଲର ମୁହଁ ଦେଖନ୍ତି। ଆଉ ଯେକୌଣସି ବି ମହିଳା ଏ ଗାଁରେ ଗର୍ଭବତୀ ହୁଅନ୍ତି, ଏମାନେ ଗାଁ ଭିତରେ ପିଲାଛୁଆ ଜନ୍ମ କରିପାରନ୍ତି ନାହିଁ, ଏଇଠୁ ସେମାନଙ୍କୁ ଖଟିଆରେ ବୁହା ହେଇଯାଏ ପାଖାପାଖି 15-20 କିଲୋମିଟର।